ଗୋଟିଏ ସହରରେ ଜଣେ ଚୋର ଥିଲା। ସେ ଏମିତି ବିଚକ୍ଷଣ ଥିଲା ଯେ କେହି ତାକୁ ଧରି ପାରୁନଥିଲେ। ଏମିତିକି କେହି ଜାଣିନଥିଲେ ଯେ ସେ ଚୋର ପ୍ରକୃତରେ କିଏ। ଏମିତି ଅବିଶ୍ୱସନୀୟ ଢଙ୍ଗରେ ଚୋରି କରୁଥିଲା ବୋଲି ଲୋକଙ୍କୁ ଲାଗୁଥିଲା ସତେ ଯେମିତି ସେ ଏକ ଆଲୌକିକ ଶକ୍ତିର ଅଧିକାରୀ। ତେଣୁ ତାଙ୍କୁ କେନ୍ଦ୍ର କରି କାହାଣୀମାନ ମଧ୍ୟ ଗଢ଼ି ଉଠିଥିଲା। ସହରର ମେୟର ଶେଷରେ ଦିନେ ଘୋଷଣା କଲେ ଯେ ଚୋରଟି ଆତ୍ମସମର୍ପଣ କରିଦେଲେ ତାକୁ ଦଣ୍ଡ ମିଳିବ ନାହିଁ, ବରଂ ସସମ୍ମାନରେ ସହରରେ ରଖାଯିବ। ଚୋର ବୃଦ୍ଧ ହୋଇ ଆସୁଥିଲା, ତେଣୁ ସେ ମଧ୍ୟ ନିଷ୍ପତ୍ତି ନେଲା ଯେ ଆତ୍ମସମର୍ପଣ କରିଦେବ। ସେଦିନ ସହରର ଲୋକେ ପ୍ରଥମ ଥର କରି ଚୋର କିଏ ବୋଲି ଜାଣିଲେ। ସେ ଯାହା ହେଉ, ବୃଦ୍ଧ ହୋଇ ଚୋରଟି କ୍ରମେ ଶଯ୍ୟାଶାୟୀ ହେଲା। ତାର ହୃଦୟରେ ପରିବର୍ତ୍ତନ ମଧ୍ୟ ଆସିଯାଇଥିଲା। ଲୋକେ କହିଲେ ଯେ ସେ ଭଗବତ ବିଶ୍ୱାସୀ ହୋଇଯାଇଛି। ତାର ଶେଷ କ୍ଷଣ ଉପନୀତ ହେଲା ବୋଲି ଜାଣି ଦିନେ ଚୋର ତା ପୁଅକୁ ପାଖକୁ ଡାକିଲା ଏବଂ କାନ ପାଖରେ କିଛି କହିବ ବୋଲି ଇଙ୍ଗିତ କଲା। କାନ ପାଖରେ ତାହା କହିବା ପରେ ତାର ପ୍ରାଣବାୟୁ ଉଡ଼ିଗଲା। ଲୋକେ ଏବେ ପୁଅକୁ ପଚାରିଲେ, ବାପା ତୁମକୁ କ'ଣ କହୁଥିଲେ କି? ପୁଅ କହିଲା, ବାପା କହିଲେ, ପୁଅରେ ମୁଁ ଧର୍ମପରାୟଣ ହୋଇ ବଦଳି ଯାଇଛି ବୋଲି ଅମକ ଲୋକ ମୋ ପ୍ରତି ପହଞ୍ଚାଇଥିବା କ୍ଷତିକୁ କ୍ଷମା କରିଦେଇଛି। ତୁ କିନ୍ତୁ ଛାଡ଼ିବୁ ନାହିଁ, ତାକୁ ଦେଖି ନେବୁ।